କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଳଗୁମ୍ମା ଗ୍ରାମରେ ସୋମବାର ସକାଳୁ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ରବିବାର କଳସ ଶୋଭାଯାତ୍ରା ଏବଂ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଅପରାହ୍ନରେ ପ୍ରହର ମଣ୍ଡପଠାରୁ ଶତାଧିକ ମହିଳା କଳସ ଯାତ୍ରାରେ ବାହାରି ସ୍ଥାନୀୟ ନାଗବନ୍ଧ ପୋଖରୀରେ ପହଞ୍ଚିଥିଲେ। ପଣ୍ଡିତ ଦୁଷ୍ମନ୍ତ ପୁରୋହିତ ପୂଜାର୍ଚ୍ଚନା କରିବା ପରେ ପୂଜାକର୍ତ୍ତା ଶ୍ରୀଯୁକ୍ତ ପ୍ରଭାତ ଚଣ୍ଡୀ ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ଲଳିତା ଚଣ୍ଡୀ ପ୍ରଥମେ ପୁଣ୍ୟ ଜଳ କଳସୀ ଉଠାଣ କରିଥିଲେ। ସେଠାରୁ ସଂକୀର୍ତ୍ତନ ଦଳର ତାଳେ ତାଳେ, ଘଣ୍ଟ ଦଳ, ଶଙ୍ଖର ଧ୍ୱନିରେ ବିରାଟ ଶୋଭାଯାତ୍ରାରେ ଆସି ନଗର ପରିକ୍ରମା କରି ପ୍ରହର ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏ ନାମଯଜ୍ଞରେ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ 18 ତାରିଖ ଦିନ ପୂର୍ଣ୍ଣାହୁତି ହେବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। Bureau report, news gallery TV.